ସକାଳର ବଞ୍ଚି ଯାଇଥିବା ଇଡଲିରେ ଆଜି ଗୋଟେ ବଢିଆ ଷ୍ଟାର୍ଟର ଦେଖଉଛି, ଆସ। ନମସ୍କାର ମିତ୍ର, ସ୍ୱାଦିଷ୍ଟ ଖାଇବାର ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଇଡଲିରେ ଗୋଟେ ଏମିତି ରେସିପି ନେଇକି ଆସିଛି, ଯେଉଁମାନେ ବି ଇଡଲି ଖାଆନ୍ତିନି ନା, ସେମାନେ ବି ମାଗି ମାଗି ଖାଇବେ। ତ ଚାଲନ୍ତୁ, ଆଜି ବନେଇବା ଇଡଲି ଚିଲି। ଏଇଟା ବନେଇବା ବହୁତ ଇଜି ଆଉ ଖାଇବାରେ ବହୁତ ହି ଟେଷ୍ଟ ଲାଗେ। ଆଉ ଆପଣମାନେ ବି ଘରେ ଇଜିଲି ବନେଇ ପାରିବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଭିଡ଼ିଓ ଦେଖେଇବି, ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ। ତ ଚାଲନ୍ତୁ, ଏବେ ରେସିପିକୁ ଷ୍ଟାର୍ଟ କରିବା। ଇଡଲି ଚିଲି ବନାଇବା ପାଇଁ ମୁଁ ଏଠି ସକାଳର ବଞ୍ଚି ଯାଇଥିବା ଇଡଲିକୁ ୟୁଜ୍ କରୁଛି। ଆପଣ ଚାହିଁଲେ ଫ୍ରେଶ୍ ଇଡଲି ବି ୟୁଜ୍ କରିପାରିବେ। ଇଡଲିକୁ ଏମିତି କ୍ୟୁବ୍ କ୍ୟୁବ୍, ବଡ଼ ବଡ଼ ସାଇଜ୍ର କାଟିଦେବା। ଦେଖନ୍ତୁ, ଠିକ୍ ଏମିତିକା କ୍ୟୁବ୍ କ୍ୟୁବ୍ କାଟିଦେବେ। ଦେଖିପାରୁଥିବେ, ଠିକ୍ ଏମିତି। ତ ଦେଖନ୍ତୁ, ମୁଁ ଏବେ ପୁରା ଇଡଲି କାଟି ଦେଇଛି। ତ ଦେଖନ୍ତୁ, ଆମର ଇଡଲି କେତେ ସଫ୍ଟ ଅଛି। ଆଉ ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କ ଘରେ ଏମିତିକା ସଫ୍ଟ ଇଡଲି ବନାଇବା ପାଇଁ, ତ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଇଡଲିର ରେସିପି ଆଣିବି। ତାପରେ ମୁଁ ଏଠି ଟିକେ କଞ୍ଚା ଲଙ୍କା, ଗୋଟେ କ୍ୟାପ୍ସିକମ୍ ଆଉ ଗୋଟେ ପିଆଜ ନେଇଛି। ଭେଜିଟେବଲ୍ ଆପଣ ଆପଣଙ୍କ ହିସାବରେ ନେଇପାରିବେ। କଞ୍ଚା ଲଙ୍କାକୁ ଛୋଟ ଛୋଟ ଏମିତି ଡାଇସ୍ କଟିଂ କରିଦେବା। ତାପରେ ମୁଁ ପିଆଜକୁ ଏଠି ଡାଇମଣ୍ଡ କଟିଂରେ କାଟି ଦେଇଛି, ଟିକେ ବଡ଼ ବଡ଼। କ୍ୟାପ୍ସିକମ୍କୁ ବି ଠିକ୍ ଏମିତି କାଟିଦେବା। ତାପରେ ଆମେ ପିଆଜକୁ ଗୋଟେ ଗୋଟେ କରିକି ତାର ପାଖୁଡ଼ା ଛଡ଼େଇଦେବା। ଭେଜିଟେବଲ୍ କାଟି ସାରିଲା ପରେ ଆମେ ଇଡଲିକୁ ଫ୍ରାଏ କରିବା ପାଇଁ ଗୋଟେ ବ୍ୟାଟର ବନେଇବା। ତ ସେଥିରେ ମୁଁ ନେଇଛି କର୍ଣ୍ଣଫ୍ଲୋର୍ 3 ସ୍ପୁନ୍ ଆଉ ମଇଦା 2 ସ୍ପୁନ୍। ଏଠି ମୁଁ ଟିକେ କର୍ଣ୍ଣଫ୍ଲୋର୍ ଅଧିକ ନେଇଛି, କାହିଁକି ନା କର୍ଣ୍ଣଫ୍ଲୋର୍ ଅଧିକ ଢାଳିବା ଦ୍ୱାରା ଆମର ଇଡଲି ଫ୍ରାଏ କଲାବେଳେ ଟିକେ କ୍ରିପ୍ସି ରହିବ। ତାପରେ ସ୍ୱାଦ ଅନୁସାରେ ଲୁଣ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ବ୍ଲାକ୍ ପେପର ପାଉଡ଼ର ପକାଇକି, ଟିକେ ଟିକେ ପାଣି ପକାଇକି ଆମେ ଗୋଟେ ସଫ୍ଟ ବ୍ୟାଟର ବନେଇଦେବା। ଆର ହାଲକା ହାଲକା ପାଣି ପକାନ୍ତୁ। ଗୋଟେ ସାଥିରେ ପାଣି ପକାଇବେ ଯଦି, ବ୍ୟାଟର ଆମର ପତଳା ହେଇଗଲେ ଇଡଲିରେ ଭଲରେ ଫ୍ରାଏ ହେବନି। ହାଲକା ହାଲକା ପାଣି ପକାଇକି ଭଲରେ ଆର ଗୋଟେ ବ୍ୟାଟର ବନେଇଦେବା। ତ ଦେଖିପାରୁଥିବେ, ଠିକ୍ ଏମିତିକା କନସିଷ୍ଟେନ୍ସିରେ ଆମର ବ୍ୟାଟର ରହିବା ଦରକାର। ଦେଖନ୍ତୁ, ଏମିତିକା ଦେଖାଉଛି। ହଁ, ଏମିତିକା ହିଁ ଆମର ବ୍ୟାଟର ପୁରା ପରଫେକ୍ଟ ଅଛି। ଏବେ ଏମିତିକା ବ୍ୟାଟର ରହିଲେ ଆମର ଇଡଲି ପୁରା ପରଫେକ୍ଟ ଫ୍ରାଏ ହେବ। ତାପରେ ଆମେ ଏଥିରେ ଇଡଲି ପକାଇଦେବା। ଇଡଲିକୁ ପକାଇକି ଆମେ ଆକୁ ଭଲରେ ମିଶାଇଦେବା। ଇଡଲି ଆମର ସଫ୍ଟ ରୁହେ, ତ ଆପଣ ମିଶାଇଲା ବେଳେ ଟିକେ ହାଲକା ହାତରେ ମିଶାନ୍ତୁ। ରଫ୍ କରିକି ମିଶାଇଲେ ଆମର ଇଡଲି ଭାଙ୍ଗିଯିବ। ଆପଣ କାଟିଲା ବେଳେ ଦେଖିପାରୁଥିବେ, କେତେ ଇଡଲି ଆମର ସଫ୍ଟ ଥିଲା। ତ ଆମେ ଏବେ ଆକୁ ହାଲକା ହାଲକା ମିଶାଇଦେବା। ଦେଖିପାରୁଥିବେ, ଆମର ପୁରା ପରଫେକ୍ଟ ବ୍ୟାଟର ଲାଗିଯାଇଛି ଇଡଲିରେ। ତେବେ ଆମେ ଅଏଲ୍ ଆଗରୁ ଗରମ କରିକି ରଖିଥିଲୁ, ସେଥିରେ ଆମେ ଇଡଲିକୁ ଫ୍ରାଏ କରିଦେବା। ଗୋଟେ ଗୋଟେ କରିକି ମୁଁ ପୁରା ଇଡଲି ଏବେ ଫ୍ରାଏ କରିଦେଇଛି। ତେବେ ଅଏଲ୍ରେ ଆମେ ସବୁ ଇଡଲି ଢାଳି ଦେଇଛନ୍ତି। ତ ଦେଖିପାରୁଥିବେ, ଇଡଲିକୁ ଆମେ ପୁରା ସ୍ଲୋଲି ଫ୍ରାଏ କରିବା, କାହିଁକି ନା ଇଡଲି ଆମର ବହୁତ ସଫ୍ଟ ରୁହେ। ତ ଆମେ ଆକୁ କ୍ରିପ୍ସି କରିବା ପାଇଁ ପୁରା ଗ୍ୟାସ୍ ସ୍ଲୋ କରିକି, ମିଡ଼ିୟମ୍ ପୁରା ସ୍ଲୋରେ ଫ୍ରାଏ କରିବା। ତେବେ ଆମର ଇଡଲି ପୁରା ରେଡ଼ି ହେଇସାରିଲାଣି। ଦେଖନ୍ତୁ, ପୁରା କ୍ରିପ୍ସି ହେଇଯାଇଛି। ତେବେ ଆମେ ଆ ପାଇଁ ଗୋଟେ ସସ୍ ବନେଇବା। ଚାଲନ୍ତୁ, ଚିଲିର ସସ୍ ବନେଇବା। ତ ମୁଁ ଫ୍ରାଏ ପାନ୍ରେ ଟିକେ ତେଲ, ଟିକେ ଅଦା, ଟିକେ ରସୁଣ ନେଇକି ଟିକେ ଫ୍ରାଏ କଲା ପରେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଢାଳିବା। ତାପରେ ଆକୁ ଆମେ ଟିକେ ସତେ କରିସାରିଲା ପରେ କାଟିକି ରଖିଥିବା ଭେଜିଟେବଲ୍କୁ ଢାଳିବା, ପିଆଜ ଆଉ କ୍ୟାପ୍ସିକମ୍କୁ। ପିଆଜ, କ୍ୟାପ୍ସିକମ୍ ଢାଳିକି ଭଲରେ ଟିକେ ଫ୍ରାଏ କରିଦେବା ଆକୁ। ତାପରେ ଆମେ ଏଠି ହୋମ୍ ମେଡ୍ ଚିଲି ପେଷ୍ଟ ଢାଳିବା। ଆପଣ ଚାହିଁଲେ ଟିକେ ଚିଲି ପାଉଡ଼ରକୁ ପାଣିରେ ଗୋଳିକି ବି ଢାଳି ପାରିବେ, ଯଦି ଆପଣଙ୍କ ପାଖରେ ଚିଲି ପେଷ୍ଟ ନାହିଁ। ନହେଲେ ନାହିଁ, ସିଜନ୍ ଚଟଣି ବି ୟୁଜ୍ କରିପାରିବେ। ତାପରେ ଟିକେ ଟମାଟୋ ସସ୍, ଟିକେ ଚିଲି ସସ୍ ଆଉ ଟିକେ ସୋୟା ସସ୍ ଢାଳିଦେବା। ଆପଣ ଯେତିକି ସ୍ପାଇସ୍ ଖାଉଛନ୍ତି, ସେଇ ହିସାବରେ ଚିଲି ସସ୍ ଢାଳନ୍ତୁ। ତାପରେ ଟିକେ ଲୁଣ, ଟିକେ ଆରୋମେଟିକ୍ ପାଉଡ଼ର, ଟିକେ ହ୍ୱାଇଟ୍ ପେପର୍ ଢାଳିକି ଆମେ ଆକୁ ଭଲରେ ମିଶାଇଦେବା ଟିକେ ପାଣି ଢାଳିକି। ସସ୍ ଆମର ବଏଲ୍ ହେଲା ପରେ ସେଥିରେ ଆମେ ଟିକେ କର୍ଣ୍ଣଫ୍ଲୋର୍କୁ ଗୋଳିକି, ଆରାରୋଟ ପାଉଡ଼ର ଗୋଳିକି ଢାଳିଦେବା। ତାପରେ ଆମ ଫ୍ରାଏ କରିକି ରଖିଥିବା ଇଡଲି ପକାଇକି ଟିକେ ଧନିଆ ପତ୍ର ପକାଇଦେବା। ଆପଣ ପାଖରେ ଯଦି ସ୍ପ୍ରିଙ୍ଗ ଅନିଅନ୍ ଅଛି, ତ ପକାଇ ପାରିବେ, ପିଆଜ ପତ୍ର। ତାପରେ ଆକୁ ଆମେ ଭଲରେ ଟୋଷ୍ଟ କରିଦେବା। ପୁରା ଇଡଲିକୁ ପୁରା ସସ୍ରେ ଭଲରେ ମିଶାଇଦେବା। ତ ଏବେ ଦେଖିପାରୁଥିବେ, ପୁରା ଇଡଲି ଚିଲି ଆମର ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ, ଏବେ ଆମେ ଆକୁ ପ୍ଲେଟ୍କୁ ସର୍ଭ କରିବା। ସତରେ ଏଇଟା ବନେଇବା ବହୁତ ଇଜି। ଆପଣମାନେ ବି ଥରୁଟେ ଘରେ ଜରୁର ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଏବେ ପ୍ଲେଟ୍କୁ ସର୍ଭ କରିଦେଇଛି। ତ ଏବେ ଟିକେ ଗାର୍ନିସ୍ କରିଦେବା ଧନିଆ ପତ୍ରରେ। ଆପଣମାନେ ବି ଥରେ ଜରୁର ଟ୍ରାଏ କରନ୍ତୁ। ଆଉ ଯଦି ଏଇଟା ଆପଣ କାହାକୁ ଖୁଆଇ ବି ଦେଲେ, ତ ତାକୁ ପଚାରି ନେବେ, ସେ କେବେ ବି ଭାବି ବି ପାରିବନି କି ଇଡଲିରେ ଏତେ ବଢ଼ିଆ ରେସିପି ବି ହୁଏ। ତ ଆପଣମାନେ ବି ଥରୁଟେ ଜରୁର ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପିରେ।